ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିଛି ଗୋଟେ ନୂଆ ବିଷୟବସ୍ତୁ ନେଇକି। ଆଜି ଆସନ୍ତୁ ଜାଣିବା ଶିଶୁ ଯୌନ ଶୋଷଣ, ମାନେ ଚାଇଲ୍ଡ ସେକ୍ସୁଆଲ୍ ଏବ୍ୟୁଜ୍। ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ଆମେ ଖବରକାଗଜର ପୃଷ୍ଠା ଓଲଟଉଛୁ, ଅତି କମ୍ରେ ଚାରି ପାଞ୍ଚଟି ଖବର ଶିଶୁ ଯୌନ ଶୋଷଣ, ଦୁଷ୍କର୍ମ, ଶିଶୁ ଯୌନ ଉତ୍ପୀଡ଼ନ କିମ୍ବା ଦୁଷ୍କର୍ମ ପରେ ଶିଶୁକୁ ହତ୍ୟା ଖବର ନଜରକୁ ଆସୁଛି। ଠିକ୍ ସେହିପରି ଯେତେବେଳେ ଟିଭି ଚ୍ୟାନେଲ୍ ଅନ୍ କଲେ, ସେମିତି ତିନି ଚାରିଟା ଖବର ଆମେ ଦେଖିବାକୁ ପାଉଛୁ। ସମାଜରେ ମଣିଷର ମାନସିକତା ଏତେ ତଳ ସ୍ତରକୁ ଚାଲିଯାଇଛି, ଶିଶୁମାନଙ୍କର ଅସହାୟତାର ସୁଯୋଗ ନେଇକି 60-70 ବର୍ଷର ବୃଦ୍ଧ 4-5 ବର୍ଷର ଶିଶୁଙ୍କୁ ଯୌନ ଶୋଷଣ କରିକି ସେମାନଙ୍କର ଯୌନ ଲାଳସା ମେଣ୍ଟାଇବା ପାଇଁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଦାୟିତ୍ୱ ରହିଲା ଅଭିଭାବକ ହିସାବରେ କିମ୍ବା ନାଗରିକ ହିସାବରେ ଗୋଟେ ଶିଶୁକୁ ସୁରକ୍ଷା ଦେବା, ସେଇ ବ୍ୟକ୍ତିମାନେ ଶିଶୁମାନଙ୍କୁ ଯୌନ ଶୋଷଣ କରୁଛନ୍ତି। ଶିଶୁମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବହୁତ ଆଇନ ରହିଛି। ତା ବାଦେ ଭାରତୀୟ ପିଙ୍ଗଳ କୋଡ଼ରେ ମଧ୍ୟ ଅନେକ ଧାରା ରହିଛି, ଯେଉଁଟାକି ଶିଶୁମାନଙ୍କ ବିରୁଦ୍ଧରେ କିମ୍ବା ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ଗୁଡ଼ିକ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ତଥାପି ସମାଜରେ ଶିଶୁ ଯୌନ ଶୋଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ୟାର ମୁଖ୍ୟ କାରଣ ହେଲା, ଶିଶୁମାନଙ୍କର ଯେହେତୁ ମାନସିକ ବିକାଶ ନଥାଏ ଠିକରେ, ଛୋଟ ଶିଶୁମାନେ ଯେଉଁ 4-5 ବର୍ଷ, 6 ବର୍ଷର ଶିଶୁମାନେ, ସେମାନଙ୍କୁ କ'ଣ କଲେ ମଧ୍ୟ ସେମାନେ ଜାଣିନଥାନ୍ତି ସେମାନଙ୍କ ସହିତ କ'ଣ ହେଇଛି। କିମ୍ବା ସେମାନଙ୍କୁ ଯୌନ ଶୋଷଣ କରିକି ଭୟଭୀତ କରାଇଲେ ମଧ୍ୟ, ଜୀବନରେ ମାରିଦେବୁ କିମ୍ବା ଅନ୍ୟ କୌଣସି ଭୟ ଦେଖାଇଲେ ସେମାନେ ଡରିଯାଆନ୍ତି, କିଛି କୁହନ୍ତି ନାହିଁ। ତା ବାଦେ ଆଉ କେତେଟା ଶିଶୁ ଅଛନ୍ତି, ଯେଉଁମାନେ 18 ବର୍ଷରୁ କମ୍, ପ୍ରତାରିତ ହେଇକି ମଧ୍ୟ ସେମାନେ ସେମାନଙ୍କ ବିରୁଦ୍ଧରେ ହେଉଥିବା ଯୌନ ଶୋଷଣ କିମ୍ବା ଅନ୍ୟ କୌଣସି ଦୁଷ୍କର୍ମ ଅପରାଧ ଗୁଡ଼ିକୁ ସେମାନେ ପରିବାର ବର୍ଗଙ୍କୁ କିମ୍ବା ଅନ୍ୟ କୌଣସି ଲୋକଙ୍କୁ ବ୍ୟାଖ୍ୟା କରନ୍ତି ନାହିଁ। ସେଇ ଇନୋସେନ୍ସିର ସୁଯୋଗ ନେଇକି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଶିଶୁମାନଙ୍କୁ ଯୌନ ଶୋଷଣ କରିବାର ମଧ୍ୟ ପଛଉନାହାନ୍ତି। ତ ଏମିତି ନୁହଁ କି କେବଳ ଝିଅ ପିଲା ଶୋଷଣର ଶିକାର ହେଉଛନ୍ତି। ଆଜିକାଲି ସମାଜ ଏତେ ତଳ ସ୍ତରକୁ ପଳେଇଛି, ପୁଅମାନେ ମଧ୍ୟ ଯୌନ ଶୋଷଣର ଶିକାର ହେଉଛନ୍ତି। ଏଇ ଶିଶୁ ଯୌନ ଶୋଷଣକୁ ବନ୍ଦ କରିକି ଶିଶୁମାନଙ୍କୁ ପ୍ରପର୍ ଜଷ୍ଟିସ୍ ଏବଂ ସମାଜର ସମ୍ମାନର ସହ ବଞ୍ଚିବାର ଅଧିକାରକୁ ସୁରକ୍ଷା ଦେବା ପାଇଁ 2012 ମସିହାରେ ଗୋଟେ ଆଇନ ପ୍ରଣୟନ ହେଲା ଭାରତୀୟ ପାର୍ଲାମେଣ୍ଟ ଦ୍ୱାରା, ଯାହାର ନାଁ ହେଲା ପୋକ୍ସୋ ଆକ୍ଟ, ମାନେ Protection of Children from Sexual Offences Act, ଶିଶୁମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ। ଆଉ ଏଇ ଆଇନ ହେଉଛି ଗୋଟେ ଜେଣ୍ଡର ନ୍ୟୁଟ୍ରାଲ୍ ଆକ୍ଟ, ମାନେ ପୋକ୍ସୋ ଆଇନରେ ପୁଅ ହଉ, ଝିଅ ହଉ କିମ୍ବା କୌଣସି ବି ବ୍ୟକ୍ତି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କୌଣସି ଅପରାଧ ହେଲା, ସେଇଟା ଯୌନ ଶୋଷଣ ହଉ କିମ୍ବା ଯୌନ ଉତ୍ପୀଡ଼ନ ହଉ କିମ୍ବା ଚାଇଲ୍ଡ ପର୍ନୋଗ୍ରାଫି, ଆଜି ଶିଶୁମାନଙ୍କର ଅଶ୍ଳୀଳ ଛବି କିମ୍ବା ଭିଡ଼ିଓ ଦେଖାଇବା, ଇଏ ଯାକ ପର୍ନୋଗ୍ରାଫି, ସେଇଟା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ ପୋକ୍ସୋ ଆଇନରେ। ପୋକ୍ସୋ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା 18 ବର୍ଷରୁ କମ୍ କୌଣସି ବ୍ୟକ୍ତି, ଝିଅ ହଉ, ପୁଅ ହଉ କିମ୍ବା ତୃତୀୟ ଲିଙ୍ଗ ହଉ, ସେମାନଙ୍କ ବିରୁଦ୍ଧରେ ହେଉଥିବା ପୋକ୍ସୋ ଆଇନରେ ବର୍ଣ୍ଣିତ କୌଣସି ବି ଅପରାଧକୁ ନିୟନ୍ତ୍ରଣ କରିବା ଆଉ ଶିଶୁମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା କଠୋର ଦଣ୍ଡ ବ୍ୟବସ୍ଥା ମାଧ୍ୟମରେ। ଆଜିର କ୍ଲାସ୍ ଏତିକି। ଆଗାମୀ ଅଧ୍ୟାୟରେ ଆମେ 18 ବର୍ଷରୁ କମ୍ ଶିଶୁ ପୀଡ଼ିତ ପୀଡ଼ିତାମାନଙ୍କ ପାଇଁ ପୋକ୍ସୋ ଆଇନରେ କ'ଣ ବ୍ୟବସ୍ଥା ଅଛି, ତାକୁ ଆମେ କିପରି ୟୁଟିଲାଇଜ୍ କରିବା, ସେଇଟା ଆମେ ଜାଣିବା। ନମସ୍କାର, ଧନ୍ୟବାଦ।